ଗୋଟେ ନୂଆ ଜାଗାକୁ ବୁଲତେ ଯିବା ବୋଲି ଏତେ ଖତରନାକ ରାସ୍ତାରୁ ଆମକୁ ପାର ହେଇତେ ପଡୁଛି। ତ ଆଜି ମତେ ଜଲ୍ଦି ସବୁ କାମ ସାରବାର ଥିଲା ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି ତାପରେ ତାଙ୍କୁ ମୁଁ ଖାଇତେ ଦେଇଦେଲି ତାପରେ ଠାକୁର ପୂଜା କରିସାରିଲା ପରେ ମୁଁ ଖାଇ ଦେଇଥିଲି ଆଉ ଖାଇବାଟା ବହୁତ ବଢିଆ ହେଇଥିଲା ଆଜି ତାପରେ ଆମେ ଟିକେ ବୁଲତେ ଯିବା ବୋଲି ବାହାରି ଯାଇଥିଲେ ଆମେ ଗୋଟେ ଜାଗାଟାକୁ ଯିବା ବୋଲି ବହୁତ ଦିନରୁ ପ୍ଲାନ୍ କରିଥିଲେ କିନ୍ତୁ ଆମେ ଯାଇପାରୁଥିଲେନି ବାକି ଆଜି ଫାଇନାଲି ଆମେ ଯାଉଛେ ତ ଆମେ 3 ଜଣ ଯିବା ବୋଲି ବାହାରିଥିଲେ ମୁଁ ଦିଦି ସେମାନେ ଆଉ ଆମେ ଫାର୍ଷ୍ଟ ଟାଇମ ଏଇ ଜାଗାଟାକୁ ଯାଉଛେ ଏଇଠି ଆମେ କେତେକା ଛେଳି ଦେଖତେ ପାଇଲା ମତେ ତ ଧରତେ ମନ କରୁଥିଲା ବାକି ଯଦି ଲୋକ ଛେଳି ଚୁର କହିବେ ସେଦିନକି ଧରଲିନି ମୁଁ ପଳେଇ ଆଇଲି ଆମେ ଗୋଟେ ନୂଆ ଜାଗାକୁ ବୁଲତେ ଯିବା ବୋଲି ଏତେ ଖତରନାକ ରାସ୍ତାରୁ ଆମକୁ ପାର ହେଇତେ ପଡୁଛି ଏଟା ତ କିଛି ନାହିଁ ଆଗକୁ ଆହୁରି ଖତରନାକ ରାସ୍ତା ଅଛି ଯେହେତୁ ଆମେ ଆଗରୁ କେବେ ଆସିଥିଲେନି ସେଥିପାଇଁ ଆମକୁ ମ୍ୟାପ ସାହାଯ୍ୟ ନେଇତେ ପଡିଲା ଆଉ ଦେଖି ପାରୁଥିବେ କେତେ ନଟା ରାସ୍ତା ଥରେ ବାଜିବ ମାମୁଁ ଘର ମନେ ପଡିଯିବ ଏକାଥରେ ତ ଆମେ ଲୋକେସନ ପାଖକୁ ପହଞ୍ଚି ଗଲେଣି ଆଉ ଏଠି କେତେ ସୁନ୍ଦର ଏତେକା ଗାଈ ଅଛନ୍ତି ଆଉ ଏଇଠୁ ତ ଜାଣିପାରୁଥିବେ ଆମେ କେ ଜାଗାଟାକୁ ଆସିଛେ ତ ମୁଁ ପାଖରୁ କିଛି ଭିଉ ଦେଖଉଛି ଦେଖିନିଅ ଏଇଟା କେତେ ବଢିଆ ଲାଗୁଛି ପୁରା ପାଣି ସାଇଡରେ କିନ୍ତୁ ଲାଗୁଛି ମଝିରେ ଅଛି ବୋଲି ତାପରେ ଟିକେ ଆମେ ବୁଲାବୁଲି କଲେ ଆଉ ଫଟୋ ବି ଉଠେଇଲେ ଆଉ ଏପଟେ ଆମେ ଦେଖୁଥିଲେ ଟିକେ ଲୁକକା ସେଠି ଦୂଳି କରିକି ଝୁଲୁଛନ୍ତି ବଢିଆ ପାଣି ମଝିରେ ପୁରା ଆମେ ଟିକେ ଜଲ୍ଦି ଦେଖିଥିଲେ ଆମେ ସେଠାକୁ ଯାଇଥାନ୍ତେ ସେଠିକା ରାସ୍ତାଟା ଟିକେ ଖରାପ ଥିଲା ବୋଲି ଆମେ ଜଲ୍ଦି ପଳେଇ ଆସିଥିଲେ ଆଇଲା ବେଳକୁ ଆମକୁ ଏତେ ଜୋର ଭୋକ ଲାଗିଥିଲା ଯେ ଆମେ ରାସ୍ତାରେ ଅଟକିକି ଟିକେ ଖାଇ ନେଇଥିଲେ ତାପରେ ଟିକେ ଥଣ୍ଡା ବି ଦେଇଥିଲେ ନାଇଁ ତ ଖାଇବାଟା ହଜମ ହବନି ଯେ ତାପରେ ସିଧା ଆମେ ଘରକୁ ପଳେଇ ଆସିଥିଲେ ଆଉ ଘରକୁ ପହଞ୍ଚତେ ପହଞ୍ଚତେ ପୁରା ସଞ୍ଜ ହେଇଯାଇଥିଲା ତ ଏଇଠି ରହିଲେ ଆଉ ଗୋଟେ ଭିଡିଓରେ ଦେଖା ହବ ବାଏ ବାଏ।